ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ରାମ ସୋରେନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ପାଞ୍ଚଟି ଟିପ୍ସ ଜଣାଉଛି, ଯାହା ଫଳରେ ଆପଣମାନେ ସଫଳ ହୋଇପାରିବେ ଏବଂ ଲାଷ୍ଟ ଟିପ୍ସଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନଚେତ୍ ଆପଣମାନେ ସଫଳ ହୋଇପାରିବେ ନାହିଁ। ଜୀବନରେ ସଫଳତା ପାଇବାକୁ ହେଲେ ଖାଲି ପରିଶ୍ରମ କଲେ ମିଳେ ନାହିଁ। ଯଦି ଖାଲି ପରିଶ୍ରମ କଲେ ସଫଳ ମିଳନ୍ତା, ତେବେ ଆଜିକାର ସମୟରେ ସବୁଠାରୁ ଧନୀଶାଳୀ ରିକ୍ସାବାଲା, ଦିନମଜୁରିଆ, କୃଷକ ଆଦି ହୋଇଥାନ୍ତେ। ସଫଳତା ହେବା ପାଇଁ କିଛି ଆପଣଙ୍କୁ ଟିପ୍ସ ଫଲୋ କରିବାକୁ ପଡ଼ିବ। ନମ୍ବର 1, ଲକ୍ଷ୍ୟ ନିର୍ଦ୍ଦିଷ୍ଟ କରିବାକୁ ପଡ଼ିବ ଆପଣଙ୍କୁ। ଜୀବନରେ ସଫଳ ପାଇବା ପାଇଁ ଆପଣଙ୍କୁ ଲକ୍ଷ୍ୟ ସ୍ଥିର କରିବାକୁ ପଡ଼ିବ। ଭବିଷ୍ୟତରେ ମୁଁ କ'ଣ କରିବି, ବୁଝିବାକୁ ପଡ଼ିବ। ଯେଉଁଦିନ ଆପଣ ଲକ୍ଷ୍ୟ ସ୍ଥିର କରିବେ, ତାପରେ ଆପଣଙ୍କୁ ଲକ୍ଷ୍ୟ ପ୍ରତି କିଛି କରିବା ପାଇଁ ଆଗ୍ରହୀ ହେବେ। ନମ୍ବର 2, ସମୟ। ସମୟକୁ ନଷ୍ଟ ନ କରି ଆପଣ ସଠିକ୍ ଜାଗାରେ ବ୍ୟବହାର କରନ୍ତୁ, କାହିଁକି ନା ବିତି ଯାଇଥିବା ସମୟ ଆଉ ଫେରି ହୁଏ ନାହିଁ ଏବଂ ସଫଳ ହେବା ପାଇଁ ଆମକୁ ସମୟ ମାଗିଥାଏ। ତେଣୁ ଆପଣଙ୍କ ଲକ୍ଷ୍ୟକୁ ସମୟ ଦିଅନ୍ତୁ। ନମ୍ବର 3, ପରିଶ୍ରମ। ଦୁନିଆରେ ଯେତିକି ଲୋକ ସଫଳ ହୋଇଛନ୍ତି, ତାଙ୍କ ପଛରେ ରହିଛି କଠିନ ପରିଶ୍ରମ। ବିନା ପରିଶ୍ରମରେ ସଫଳ ମିଳେ ନାହିଁ। ଆପଣଙ୍କୁ ଧୈର୍ଯ୍ୟ ରଖିବାକୁ ପଡ଼ିବ, ନିରନ୍ତର କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମକୁ ଡର ନାହିଁ, କାହିଁକି ନା କଠିନ ପରିଶ୍ରମ ହିଁ ଆପଣଙ୍କ ସଫଳତାର ସିଡ଼ି ହୋଇଥାଏ। ନମ୍ବର 4, ଧୈର୍ଯ୍ୟ। ଆପଣଙ୍କୁ ସଫଳତା ହାସଲ କରିବାକୁ ହେଲେ ଧୈର୍ଯ୍ୟ ରଖିବାକୁ ପଡ଼ିବ, କାହିଁକି ନା ସଫଳତା ଗୋଟିଏ ରାତିରେ ମିଳିନଥାଏ। ନମ୍ବର 5, ଆତ୍ମବିଶ୍ୱାସ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆତ୍ମବିଶ୍ୱାସ ଥିବା ଦରକାର। ଯଦି ଆପଣଙ୍କ ଲକ୍ଷ୍ୟ ପ୍ରତି ଆତ୍ମବିଶ୍ୱାସ ଥିବ, ତେବେ ଆପଣ ଯେତେ ବଡ଼ କାମ ହେଉନା କାହିଁକି, ତାକୁ ଆପଣ ସହଜରେ କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ ଆଣ୍ଡ ଭିଡ଼ିଓଟିକୁ ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ। Thank you watching for this video.